ଓଶୋ କୁହନ୍ତି କି ଧ୍ୟାନ ହେଉଛି ମନର ସେହି ଅବସ୍ଥା ଯେଉଁ ଅବସ୍ଥାରେ କୌଣସି ଲକ୍ଷ୍ୟ ପ୍ରାପ୍ତିର ଆଶା ନଥାଏ। ଏହି ଲକ୍ଷ୍ୟହୀନତା ଏବଂ ମନର ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯିବା ହିଁ ଧ୍ୟାନ ଅଟେ। ଧ୍ୟାନ ହେଉଛି ଅସ୍ତିତ୍ୱର ପୂର୍ଣ୍ଣ ସ୍ୱୀକୃତିର ଅବସ୍ଥା, ଯେଉଁ ଅବସ୍ଥାରେ କୌଣସି ଅଭାବ ନାହିଁ, ଯେଉଁ ଅବସ୍ଥାକୁ କୌଣସି ପ୍ରକାର ଶୋଧନର ଆବଶ୍ୟକତା ନାହିଁ। ଏହି ଅବସ୍ଥା ପାଇଁ କୌଣସି ପ୍ରୟାସର ମଧ୍ୟ ଦରକାର ହୋଇନଥାଏ। ଲୋକେ ପଚାରନ୍ତି ଧ୍ୟାନ କେମିତି କରିବା? ଓଶୋ କୁହନ୍ତି କି ଆପଣଙ୍କୁ କେବଳ ଖାଲି ରହିବାର ଅଛି, ଧ୍ୟାନ ତ ଆପେ ଆପେ ହୋଇଥାଏ। ଲୋକେ ପୁଣି ପଚାରନ୍ତି କି ନିଜକୁ ଖାଲି କେମିତି କରିବା? ଓଶୋ କୁହନ୍ତି କି ଆପଣଙ୍କ ଅନ୍ତରରେ ଯେଉଁ ବିଚାରର ଢେଉ ଅଛି ତାକୁ ବିନା କୌଣସି ପ୍ରକ୍ରିୟାରେ କେବଳ ରଖିବାର ଅଛି। ବିନା କୌଣସି ପ୍ରୟାସରେ, ବିନା କୌଣସି ଲକ୍ଷ୍ୟରେ କେବଳ ମନକୁ ଦେଖିବାର ଅଛି। ଯଦି କୌଣସି ଲକ୍ଷ୍ୟ ସାଧନ୍ତି ତେବେ ମନ ପ୍ରତି ପ୍ରତିକ୍ରିୟାର ଭାବନା ସୃଷ୍ଟି ହୋଇଥାଏ। ଆପଣ ଯେମିତି ମନକୁ ବିନା କୌଣସି ପ୍ରକ୍ରିୟାରେ ରଖିବା ଆରମ୍ଭ କରନ୍ତି, ମନ ଧୀରେ ଧୀରେ ଖାଲି ହେବା ଆରମ୍ଭ ହୋଇଥାଏ। ସେହି ସ୍ଥିତିରେ ଆପଣ ଜାଣିପାରନ୍ତି କି ଆପଣଙ୍କ ସ୍ୱଭାବ ହିଁ ଧ୍ୟାନ ଅଟେ।